ମରୁ ମଥୁରା ଛାଡ଼ିଗଲା ଉପକାଶରେ ଅସରା ଅସରା ମେଘ ଅସରା ଅସରା ସେଇ ବରଷାର ଯେଉଁ ରଡ଼ି ଗଛ ପତର ପଡ଼ୁଛି ଝଡ଼ି ସେଇ ବରଷାର ଯେଉଁ ରଡ଼ି ଗଛ ପତର ପଡ଼ୁଛି ଝଡ଼ି ପଡ଼ିଯାଏ ମୁହ ମାରେ ମେଘୁଆ ଖରା ପଡ଼ିଯାଏ ମୁହ ମାରେ ମେଘୁଆ ଖରା ଆସିଗଲା ଆଜି ଏଇ ପିଏମ୍ ଷ୍ଟୁଡିଓରେ ଯେଉଁ ଭଜନ ରେକର୍ଡିଂ ଚାଲିଛି ଏଇ ଭଜନର ମ୍ୟୁଜିକ୍ ଡାଇରେକ୍ସନ୍ ହେଉଛନ୍ତି ପାଗଲ ବାରିକ ଗୀତ ହେଉଛି ପ୍ରହଲାଦ ବେହେରା ଏହି ଗୀତ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ କରିଛନ୍ତି ଯାହା ଆପଣମାନଙ୍କୁ ଭଲ ଲାଗିବ ଆଜି ଏଇ ଯେଉଁ ପିଏମ୍ ଷ୍ଟୁଡିଓରେ ଯେଉଁ ଗୀତ ଗୁଡ଼ିକ ଡବିଂ ଚାଲିଛି ଏ ଗୀତ ଗୁଡ଼ିକ ପ୍ରାୟ ସବୁ ଜାଗା ଗୀତ ଗାଇଛନ୍ତି ବିଶ୍ୱରଞ୍ଜନ ସେନାପତି ଗୀତ ଗୁଡ଼ିକ ଲେଖିଛନ୍ତି ମୋର ସାନ ଭାଇ ସେ ଯୁକ୍ତ ପ୍ରହଲାଦ ବେହେରା ଆଶା କରେ ଭଗବାନ ଶ୍ରୀକୃଷ୍ଣଙ୍କର ଗୀତ ହିଁ ଆଉ ମୋର ବିଶ୍ୱାସ ଅଛି ଯେ ବିଶ୍ୱରଞ୍ଜନ ସେନାପତିଙ୍କ କଣ୍ଠରେ ଗୀତ ଗୁଡ଼ିକ ବହୁତ ଆଦୃତ ହେବ ଆପଣମାନେ ଏଇ ଗୀତ ଗୁଡ଼ିକ ମୋର ଶୁଣନ୍ତୁ ଆଉ ଏ ଗୀତ ଗୁଡ଼ିକୁ ଉପଭୋଗ କରନ୍ତୁ ଏଇ ମହାବୀର ପ୍ରଡକ୍ସନର ଏଇ ଯେଉଁ ଭଜନ ଆଠଟି ଗୀତ କରାଯାଇଛି ଏଇସବୁ ଗୀତ ବିଭିନ୍ନ ପ୍ରକାର ରୁଚିରେ କରାଯାଇଛି ବିଭିନ୍ନ ପ୍ରକାର ଢଙ୍ଗରେ ମଧ୍ୟ ଗୀତ ଭଜନ ଅଛି ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ ଆଶା କରେ ଆପଣଙ୍କୁ ଆମକୁ ଉତ୍ସାହିତ କରିବେ ଆସିଗଲା ଅସବାଦ ଲୋ